ଶୁଣୁଛନ୍ତି ଅଭିଯାନ ସମାଜର ସତ କଥା। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ପ୍ରାଣୀ ରୋଗ ନିରୂପଣ କେନ୍ଦ୍ର ନିକଟରେ, ଯାହାକି ଏଠି ଆନିମଲ୍ ହେଲ୍ଥ ଲାଇନ୍ ଜଗତସିଂହପୁରର ରହିଛି। ଆମେ ଆଜି ସକାଳୁ ଏକ ପ୍ରଚାର ପ୍ରସାର ମାଧ୍ୟମରେ କୁକୁରର ଦୟନୀୟ ଅବସ୍ଥାକୁ ପ୍ରଚାର ପ୍ରସାର ମାଧ୍ୟମରେ ଦେଖେଇଛୁ। ତାକୁ ଦେଖି ପଶୁ ଚିକିତ୍ସା ଅଧିକାରୀମାନେ ଯାଇ ତା'ର ସେବା ଶୁଶ୍ରୂଷା କରିଥିଲେ, ହେଲେ ତାକୁ ବ୍ୟାଣ୍ଡେଜ୍ କରି ସାରିଲା ପରେ ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ। ସେ ରାସ୍ତା କଡ଼ରୁ ଏବେ ଯାଇ କେନାଲରେ ପଡ଼ିଥିଲେ। ଅଧିକା